टपिला पुलिस रो परबरता थाना रे निर्दोष को था डिग्री चोरी मामला रे भूल लोकों को राति सारा थाना रे रखी माड़ संबलपुर बुल्ला पुलिस विरोध रे आसी छे भली संगीन अभिचो एक चोरी घटना को नै बुल्ला वनआर कॉलोनी रो जने युवकों को आगरु गिरफ्तार करी को चालन करितला पुलिस एहा परे संप्रुक्ति अभिचोक रे बुल्ला तथा गोसाला अंचल रो संतोष साहू एवं दयादीप को राति अधिया घरु उठाई नैथिला पुलिस सारा राति पचरा उचरा करबा सह थाना रे थर्ड डिग्री होइतिबा अभिजोग करिछन्ति दुई जण विडंबना सीसीटीवी फुटेज देखिबा परे दुई जण को छाडी देथिला पुलिस काय काय गुरु सुई दिन में अमर मा मते पचरा लेगी काय हेला नउ जो पुलिया ने पचरा लेबले से माने किजे ना कोले डायरेक्ट पैसा पिन कोले मते और नै गुरु बोले आ खाली में पचरा ने आई अमर काम भूल अछि मने नै गुरु आइला कोनी मते खाली ଘୁଡ଼ୁଥିଲେ ବୋଲେ ମୁଇଁ ପଚାରାନି କି ଆଜ୍ଞା ମୋତେ ମୋତେ କାଁ ଯେ ଘୁଡ଼ୁ ଜାନ ମୁଁ ତ କିଛି କରିନି ବୋଲି ଆଉ ବହୁତ ମୋତେ ଖାଲି ମାରି ବସିଲା ମୋ କଥାରେ ହିଁ ନାଇଁ ଶୁଣିଲି କହିଲା କେନ୍ ମାନେ ସୁଲେମାନ ହର ଆଉ ମେହେର ଆଜ୍ଞା ବୋଲି ସେ ପିଲାଟା କେନୁ କାଣା ଚୋରି କରିଥିଲା ସେଥିରେ ମୋତେ ସବକର୍ ନା ସେ ନିଶାରେ ଯାହାର ନା କହିଛି ସବକୁ ସବୁ ପିଲା ଉଠେଇଛନ୍ ଦଶ ବାରଟା ପିଲାକୁ ଉଠେଇଥିଲେ ବାକି ସେ ଜିନିଷଟା ତ ମୁଇଁ ଜାଣିବି ନାଇଁ ଥାଇ ବାକି ସେଥିର୍ଲାଗି ମୋତେ ନେଇଛନ୍ ବି ଇନକ୍ୱାରି ନାଇଁ କରିକିନା ବି ମୋତେ ଡାଇରେକ୍ଟ ଚାର୍ଜ କରିଛନ୍ ଆଉ ପଛେ କହୁଛନ୍ କି ଆମେ ବେକାର ପିଟିଲୁ ଯେତେବେଳେ ଯାଇକିନା ଢାବାରେ ସିସିଟିଭିରେ ଦେଖିଛନ୍ ସେତିକି ବେଳେ କହିଛନ୍ କି ଆମେ ବେକାର ପିଟିଲୁ ଆଉ ତୁମର କିଛି ଦେହରେ ଭୁଲ ନାହିଁ ବୋଲି ତ କିଏ କିଏ କହିବା କଥା ଏଇଟା ଆମର ମେୟର ସାର୍ କହିଛନ୍ ଦିନ ମଜୁରିଆ ଭାବରେ କାମ କରୁଥିବା ଦୟା ବର୍ତ୍ତମାନ ବେଡ୍ରୁ ଉଠିବା କଷ୍ଟକର କାମ କରିପାରୁନାହାନ୍ତି ଦୟା ଏବେ ପ୍ରଶ୍ନ ଉଠୁଛି ଅକାରଣରେ ମାଡ଼ ଖାଇଥିବା ଯୁବକଙ୍କ କ୍ଷତି ପାଇଁ ଦାୟୀ କିଏ କାହିଁକି ଆଗୁଆ ସିସିଟିଭି ନ ଦେଖି ରାତି ଅଧିଆ ଥାନାକୁ ଉଠାଇ ନେଲା ପୋଲିସ ପୋଲିସର ଏହି ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ କେବେ ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ ଦରକଷ୍ଟ ଅଟେ।